ଓମ୍ ସାଇ ରାମ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିଦେବେ, ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କର ତ ସଜବାଜ ସବୁ ସରିଯାଇଛି, ବାବାଙ୍କର ଅତି ଯତ୍ନରେ ସଜବାଜ ସବୁ କିଛି କାମ ସରିଯାଇଛି। ଆଉ ଇଏ ହେଉଛି ସକାଳ ମର୍ଣ୍ଣିଂର ଦର୍ଶନ, ବାବାଙ୍କୁ ସକାଳୁ ସକାଳୁ ଦର୍ଶନ କରନ୍ତୁ। ଦେଖୁଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ 7ଟାରେ ଭିଡ଼ିଓ ଅପଲୋଡ଼ ହୋଇଯାଏ। ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ, ଯେ ଓମ୍ ସାଇରାମ ବୋଲି ପଦଟିଏ କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହୋଇଯିବ, ସୁଖ ସାଉଣ୍ଟିକିରି ଆସିବ। ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ 100% ବିଶ୍ୱାସ ରଖନ୍ତୁ, ଦେଖିବେ କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଆସିବାନି, ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ, ବହୁତ ସୁନ୍ଦରରେ ବାବାଙ୍କୁ ତ ଦେଖୁଥିବେ, କେଉଁଦିନ ଫୁଲ ହାର ହୁଏ, କେଉଁଦିନ ହୁଏନି, ଏମିତି ଚାଲିଛି। ଆଉ ବହୁତ ହେଲେ ବି ଯାହା କିଛି ଫୁଲ ବାବାଙ୍କୁ ମିଳେ, ଭକ୍ତ ଯେଉଁଠି ଭଗବାନ ସେଇଠି, ଏମିତି ଚାଲେ। ଭଗବାନ ଏମିତି ଦର୍ଶନ କରନ୍ତୁ, ବାବାଙ୍କୁ ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲି କରି କହିଦିଅନ୍ତୁ, ଝୁଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ବାବା ଅତି ସୁନ୍ଦର ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଭଗବାନଙ୍କୁ ଦେଖିବା ମାତ୍ରେ ଓମ୍ ସାଇରାମ ବୋଲି ପତ୍ରରେ ନିହାତି ଭାବରେ ଲେଖନ୍ତୁ, ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଓମ୍ ସାଇରାମ। ମୁଁ ତ ସକାଳୁ ସକାଳୁ ଦର୍ଶନ କଲେ, ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଦେଖନ୍ତୁ ମୁଁ ଏବେ ବାବାଙ୍କର ରୁମ୍ରେ ଅଛି, ବାବାଙ୍କୁ ଏମିତି ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ଆପଣମାନେ ଡେରିରେ ହେଉ କିମ୍ବା ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ଆଉ ସବୁ କାମ ବାବାଙ୍କର ମୋର ସରିଯାଇଛି, ଘରେ ମଧ୍ୟ ରୋଷେଇ ମାନେ ରୋଷେଇ ପାଇଁ ନାହିଁ, ବ୍ରେକଫାଷ୍ଟ ପାଇଁ ସବୁ ତୟାର ମଧ୍ୟ ହେଇଯାଇଛି। କାହିଁକିନା ସକାଳୁ ସକାଳୁ ପିଲାମାନେ ସ୍କୁଲ ଯିବାର ଅଛି ଟିଫିନ ନେଇକି, ସେଥିଯୋଗୁଁ ତ ଟିଫିନ ବନେଇବାକୁ ପଡ଼ୁଛି। ଆଉ ଦେଖୁଥିବେ ଏବେ ପୁଅ ଟିଫିନ ନେଇକିରି ଗଲାଣି ହେରି ସ୍କୁଲ, ମାନେ ପରଟା ଆଉ ତରକାରୀ ବନେଇ ଦେଇଛି, ବନେଇକି ସେ ପଳେଇଲାଣି, ତାର କାମ ସରିଲା। ଆମେମାନେ ଘରେ ତ ରହିବା, ଯାହା ବି ହେଲେ ଲେଟ୍ ହେଲେ ବି ଚଳିବ, ଖାଇଲେ ଲେଟ୍ରେ ବି ଚଳିବ। ପିଲାମାନେ ତ ସ୍କୁଲ ଗଲା ଟାଇମ୍ରେ ଠିକ୍ ଟାଇମ୍ରେ ସେମାନଙ୍କୁ ଖାଇବା ପିଇବା ସେମାନଙ୍କୁ ଦେବାଟା ନିହାତି ଜରୁରୀ, ମାଆମାନଙ୍କର କର୍ତ୍ତବ୍ୟ ହେଉଛି। ଆଉ ଚାଲ ଏମିତି ତ ଲାଗିଛି କାମଧାମରେ ବ୍ୟସ୍ତ ବ୍ୟସ୍ତ ଭିତରେ ମଧ୍ୟ ଭିଡ଼ିଓଟି ବନାଉଛି, ଆପଣମାନେ ପ୍ଲିଜ୍ ମନ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟୁ, ଭିଡ଼ିଓଟୁ ଜମା ମଝିରୁ କାଟନ୍ତିନି। ଆଉ ଦେଖିବା ମାତ୍ରେ ବାବାଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କ ରୁମ୍ରେ ତ ଅଛି, ଆପଣମାନେ ଦେଖୁଛନ୍ତି ବାବା ବି ଅଛନ୍ତି, ଯୋଉଠି ଯିବି ବାବାଙ୍କୁ ଦର୍ଶନ ହିଁ ଆମ ଘରେ କରିପାରିବେ। ଆଉ ଚାଲ ସବୁ ତ କାମ ସରିଗଲାଣି, ବ୍ରେକଫାଷ୍ଟ ଟିକେ କରିଦେବା, କରିକିରି ଚାହା ଟିକେ ମଧ୍ୟ ପିଇଦେବା। ହେଇଯାଇଛି ଆମର ପରଟା, ଦେଖୁଥିବେ ମୋର ପରଟା ଆଉ ତରକାରୀ ରେଡି ହେଇଗଲା, କଲରଫୁଲ ତରକାରୀ, ଆଳୁ ଆଉ ରାତିରେ ପୋଟଳ ଭିଜେଇକି ରଖିଦେଇଥିଲି, ବହୁତ ସୁନ୍ଦରରେ ବନେଇଛି। ଆଉ ଏମିତି ଚାଲ ଯିବା ଏବେ ଖାଇ ପକେଇବା, ଖାଇକିରି କଥା ହେବା। ବହୁତ ଟେଷ୍ଟି ହେଇଛି, ଆଉ ପରଟା ମଧ୍ୟ ଏକଦମ ନରମ ନରମ ହେଇଯାଇଛି, ବହୁତ ସୁନ୍ଦର ନରମ ହେଇଛି। ଚାହା ଟିକେ ଟୋଟାଲ ନପିଲେ ମୋ ମନ ଟୋଟାଲ ଭଲ ନା, ଚାହା ପିଇବାକୁ ପଡ଼ିବ। ଆଜି ଯିବା ଭୋଜି ଖାଇବା, ମାନେ ମୋ ଦାଦା ଶ୍ୱଶୁରଙ୍କର ଶ୍ରାଦ୍ଧ ଆଜି, ତ ସେପଟେ ମୁଁ ଯିବି ହେରି ଖାଇବା ପାଇଁ। ଦାଦା ଶ୍ୱଶୁର ମାନେ ମୋ ଶ୍ୱଶୁରଠୁ ବଡ଼, ମୋ ଶ୍ୱଶୁର ହେଉଛି ସାନ ଭାଇ, ତିନି ଭାଇ, ଶ୍ୱଶୁର ସାନ, ଶ୍ୱଶୁର ପୁରା ଦୁଇ ଜଣ ବଡ଼। ମୋ ମଝିଆ ଦାଦା ଶ୍ୱଶୁରର ଶ୍ରାଦ୍ଧ ଆଜି, ସେପଟେ ଯିବି ଖାଇକିରି ଆସିବି। ଖାଇବା ପିଇବା ସରିଲା, ଆଉ ଯିବା ଟିକେ ରେଷ୍ଟ ନେବା, ରେଷ୍ଟ ଟିକେ ନ ନେଲେ ଟୋଟାଲ ମୋତେ ଭଲ ଲାଗୁନି, କାହିଁକି ନା ଦେଖୁଥିବେ ମୁଁ ଅଧିକ ଟାଇମ୍ ଟିକେ ରେଷ୍ଟ, ମୋ ମୁଣ୍ଡ ଟୋଟାଲ ଟିକେ ବିନ୍ଧା ହେଇଯାଇଥାଏ, ସେଥିଯୋଗୁଁରୁ ମୁଁ ଟିକେ ରେଷ୍ଟ ଅଧିକ ନେଉଥାଏ। ଏବେ ରୋଷେଇ କରିବି, ମାନେ ଘର କାମ ସବୁ ହିଁ ସାରିକି, ଘର କାମ ତ ନ କରିକିରି ଏମିତି ଶୋଇପଡ଼ିବିନି, ଘର କାମ ସାରିବି ତାପରେ ଟିକେ ରେଷ୍ଟ ନେବି। ଦେଖୁଥିବେ ମୁଁ ଟିକେ ଜଲ୍ଦି ଜଲ୍ଦି ଉଠୁଛି, କେତେଟାରୁ ଉଠୁଛି ମାନେ କେଉଁଦିନ 3:30 ଏମିତିରେ ଉଠୁଛି, ନହେଲେ ତ ଦେଖୁଥିବେ ଆମ ଗଛର ଫୁଲମାନେ ସବୁ ଚୋରି କରିକି ନେଇଯାଆନ୍ତି ସମସ୍ତେ।
ସେଥି ଯୋଗୁଁରୁ ଜଲ୍ଦି ଟିକେ ଉଠିକି ଫୁଲ ତୋଳିବି, ଘର ଝାଡ଼ୁ ଲଗେଇବି, ମନ୍ଦିରକୁ ଯିବି। ମନ୍ଦିରରୁ ଆସିଲେ ଘରେ ଆହୁରି ଅଛି ଆମର ପୂଜା, ବାବାଙ୍କର ଦେଖୁଥିବେ। ଏମିତି ଚାଲିଛି ସବୁଦିନେ। ଏବେ ଯିବି ଟିକେ, ମୁଁ ରେଷ୍ଟ ନେଇଯିବି। 12:11 ଏଲ୍ବି କରିବି, ହେଇଛି 10 ବି ହେଇନି, ସବୁ କାମ ରେଡ଼ି ହେଇଗଲାଣି। କାହିଁକି ନା ରେଡ଼ି କାହିଁକି ଜଲ୍ଦି ହେଇଯାଇଛି, ତ ଖାଲି ଲଞ୍ଚ ପାଇଁ କିଛି ତୟାର କରିନି। ବ୍ରେକଫାଷ୍ଟ ପାଇଁ ପରଟା ତରକାରୀ ହେଇଯାଇଛି, ଖାଇବେ। ଚାହା ଟିକେ ପିଇକିରି ଶାନ୍ତିରେ ଟିକେ ଶୋଇଲେ ହିଁ ଭଲ ଲାଗିବ। ଯିବି, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ଯଦି ଯିବି ସେଠି ଭିଡ଼ିଓ ଯଦି କରିବି ତ କରିବି, ନହେଲେ ତ ନାହିଁ। ଏମିତି ଚାଲ ଲାଗିଛି, ଚାଲ ଯିବା ଟିକେ ରେଷ୍ଟ। ହୋ ଗଲି, ଏବେ ଶ୍ରାଦ୍ଧ ଭୋଜି ଖାଇକିରି ଆସିଲି ମୋ ଯାହାରେ। ଆଉ ଖାଇବା ପିଇବା ସରିଲା, ଏବେ ଆସିଲି ବସିଲି। ଭାଇନା ଆସିଥିଲି, କଥାବାର୍ତ୍ତା ଟିକେ ହେଲି, ତାପରେ ଏମିତି ଚାଲିଛି। କ'ଣ କରିବା, ଦେଖୁଥିବ ଖରା ହେଉଛି, ବର୍ଷା ହେଉଛି, କପଡ଼ା କିନ୍ତୁ ଭଲ ଶୁଖାଇଛି। ଖରା ବର୍ଷା ଏମିତି ହେଉଛି, ଚାଲିଛି। ଚାହା ଟିକେ ବନେଇବା, ଚାହା ଟିକେ ବନେଇକି ପିଇବା। ଏବେ ଭାତ ଖାଇଛି, ହେଲେ କିଛି ମନଟା ଚାହାଟାରେ କ'ଣ କରିବା, ଏମିତି ତ ଚାଲିଛି। ଆଉ ଆଉ ଗୋଟେ ଆମର ଆସିବେ ଜଣେ କୁଣିଆ, କୁଣିଆ ଆସିବେ, ୱେଲକମ୍ କରିବା ତାଙ୍କୁ। ଆମର ଯେଉଁ କୁଣିଆ ଯେଉଁ ଦିନ ଆସିବେ, 21 ଆସିବେ କୁଣିଆ ଆମର। ସେ କୁଣିଆଟି ରହିବେ ବେଶୀ ନାହିଁ, ଗୋଟେ 10 ଖଣ୍ଡେ ରହିବାକୁ ଆସିବେ। ସେ କୁଣିଆଟି କିଏ କହିବି ଆପଣମାନଙ୍କୁ, ଦେଖନ୍ତୁ ମୋ ସହିତ ଯୋଡ଼ି ହେଇକିରି ଖାଆନ୍ତୁ, ଦେଖିବେ ସେ କୁଣିଆଟି କିଏ ହେଲା। ମୋତେ ପୁରା ତଣ୍ଟି ଫଣ୍ଟି ଜଳିଲାଣି, ଆଉ ଏଇଟା ପିଇଲେ ହିଁ ତଣ୍ଟିଟା ପୁରା ଜଳା ପୋଡ଼ା ସବୁ କମିବ। ତଣ୍ଟି ଭିତରେ ପୁରା ପଶିଯାଇଛି, କ'ଣ ମାନେ ନିଆଁ ଲାଗିଯାଇଛି ତଣ୍ଟିରେ, ଟୋଟାଲ ଭଲ ଲାଗୁନି। ଖାଇବାକୁ ବି ଟୋଟାଲ ଇଚ୍ଛା ହେଉନି, ଖାଇବିନି, ଶୋଇପଡ଼ିବି। ଆକୁ ପିଇଦେବି, ପିଇ ଦେଇକିରି ଶୋଇପଡ଼ିବି। ପିଇଦେଲେ ଟିକେ ଭଲ ଲାଗିବ, ଦେଖିବା କେମିତି। ମୁଁ କେତେ ଜଲ୍ଦି ପୁଜି ସମୟ ମାନେ ସମସ୍ତଙ୍କଠୁ ମୁଁ ଏଇଟା ବହୁତ ଇଜିରେ ପିଇପାରିବି। ଗୋଟେ ଦିନ କମ୍ପିଟିସନ କରିବା, ଦେଖିବା କିଏ କେତେ ଜଲ୍ଦି ପିଇପାରୁଛି। ମୁଁ ବହୁତ ଜଲ୍ଦି ପିଇପାରୁଛି, ଦେଖ ଖତମ। ମୋ ପୁଅ ଗୋଟେ ଦିନ ମୋ ପୁଅର ମୋର ଏଇଟାକୁ ଚ୍ୟାଲେଞ୍ଜ କରିବ, ମୋ ପୁଅ ଜଲ୍ଦି ପିଇପାରୁଛି ନା ମୁଁ ଜଲ୍ଦି ପିଇପାରୁଛି।